ଆପଣ ଦେଖିବେ ଗତ ବର୍ଷ ଫନି ବାତ୍ୟା ହୋଇଥିଲା, ଏ ବର୍ଷ ଅମ୍ଫାନ ବାତ୍ୟା ଆସିଥିଲା। ଗତ ବର୍ଷକୁ ଲକ୍ଷ୍ୟ କଲେ ଜଣାପଡ଼ିବ ମନସୁନ ଯଦି ବା 10 ଦିନ ବିଳମ୍ବରେ ଆସିଥିଲା କିନ୍ତୁ ଟିକେ ବର୍ଷା ସ୍ୱାଭାବିକ ହେବାରେ ବିଳମ୍ବ ଘଟିଥିଲା। ଠିକ୍ ଏହି ବର୍ଷ ଠିକ୍ ସେ ଗତ ବର୍ଷ ଭଳି ଏହି ବର୍ଷ ମଧ୍ୟ ଅମ୍ଫାନ ବାତ୍ୟା ଆସିବା ଫଳରେ ମନସୁନ ଯଦି ବା ଠିକ୍ ସମୟରେ ପହଞ୍ଚିଲା କିନ୍ତୁ କିଛି ଦିନ ପାଇଁ ବର୍ଷାରେ ଟିକେ ଅସୁବିଧା ହେଲା ବା କମ୍ ବର୍ଷା ହେଲା। କିନ୍ତୁ ଏବେ କିଛି ଦିନ ହେଲା ଲଗାତାର ଲଘୁଚାପ ହେବା ଫଳରେ ଏବେ ବର୍ଷା ସବୁଆଡ଼େ ଠିକ୍ ହୋଇଛି, ଚାଷ କାମ ବହୁତ ଜୋରରେ ଆଗେଇଛି। ଯଦି ବା ସାମାନ୍ୟ ବିଳମ୍ବ ହୋଇଥିଲା ତଥାପି ଚାଷୀ ଭାଇମାନେ ପରିଶ୍ରମ କରି ଚାଷ କାମକୁ ଆଗକୁ ନେଇଛନ୍ତି, ରୁଆ ବୈଶୁଣା ମଧ୍ୟ ସରି ଆସୁଛି। କିନ୍ତୁ ବର୍ଷା ଯୋଗୁଁ କିଛି ଜାଗାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଟାକି ଏସ୍ଆର୍ସିଙ୍କ ତରଫରୁ ରିପୋର୍ଟ ମଧ୍ୟ ମଗାଯାଉଛି, ଅନୁଧ୍ୟାନ କରାଯାଉଛି ଏବଂ କୃଷି ବିଭାଗ ତରଫରୁ ରିପୋର୍ଟ ମଗାଯାଇଛି। ସେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କେଉଁଠି କେତେ ପରିମାଣରେ ଚାଷ ଜମି କ'ଣ ହୋଇଛି ଆମେ କହିପାରିବୁ। ତେଣୁ ବର୍ତ୍ତମାନ ଟିକେ ସ୍ୱାଭାବିକ ଚାଷ କାମ ଆରମ୍ଭ ହୋଇଥିବାରୁ ଚାଷୀକୁଳ ଆଶ୍ୱସ୍ତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ପ୍ୟାକେଜ୍ ଘୋଷଣା କରିଛନ୍ତି, ସେଥିରେ ବିଭିନ୍ନ ପ୍ରକାର ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ଆପଣ ଦେଖିବେ ଆନୁଷଙ୍ଗିକ କୃଷି କ୍ଷେତ୍ରରେ କୁକୁଡ଼ା ଚାଷ ବିଭିନ୍ନ ପ୍ରକାର କରିବା ପାଇଁ ହେଉ, ମାଛ ଚାଷ କରିବା ପାଇଁ ହେଉ ଏବଂ ପନିପରିବା ଚାଷ କରିବା ପାଇଁ 5 ଲକ୍ଷ କିଟ୍ ମାଗଣାରେ ଦେବାର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ବେନିଫିସିଆରୀ ଚୟନ କରାଯାଉଛି ଏବଂ ଚିରାଚରିତ ଭାବରେ କୃଷି ବିଭାଗ ଯେମିତି ସହାୟତା ଯୋଗାଇବା କଥା ଯୋଗାଇ ଦେଉଛନ୍ତି।